ଆପଣମାନେ ମୋ ଚ୍ୟାନେଲ୍ ଦ୍ୱାରା ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣ ମୋର ସବସ୍କ୍ରାଇବ୍ କରି ରଖିବେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଫ୍ରେଣ୍ଡ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍ଡ଼ କୋଡ଼ ଯଦି ଆପଣଙ୍କୁ ମିଳିଯାଉଛି ତ କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍ଡ଼ କୋଡ଼ ମିଳିଲା ପରେ ଆପଣଙ୍କୁ ପଞ୍ଚାୟତରୁ ସରପଞ୍ଚ ଏବଂ ଆପଣଙ୍କର GW ଆସି ଯାଞ୍ଚକରଣ କରିବେ। ଯଦି ଆପଣମାନେ ଘର ଆରମ୍ଭ କରୁନାହାନ୍ତି ତ କ'ଣ ପାଇଁ ଆରମ୍ଭ କରୁନାହାନ୍ତି ସେ କଥା ଆପଣଙ୍କୁ ପଚାରିବି। ଆପଣ କହିବେ ଯେ ପଇସା ପ୍ରଥମ କିସ୍ତି ଆପଣଙ୍କୁ ମିଳିନି। ଆପଣଙ୍କୁ ପ୍ରଥମ କିସ୍ତି ଯେତେବେଳେ ଆପଣ କିଛି ଘର ପାଇଁ କାମ କରୁଛନ୍ତି, ଘର କାମ ଆରମ୍ଭ କରୁଛନ୍ତି, ତ ଆପଣଙ୍କୁ ପ୍ରଥମ କିସ୍ତି ମିଳିବ। ଯଦି ଆପଣ ଘର ଆରମ୍ଭ କରୁନାହାନ୍ତି ତ ଆପଣଙ୍କୁ କିସ୍ତି ମିଳିବନି। ତ ଆପଣମାନେ ପ୍ରଥମେ କିଛି ଆରମ୍ଭ କରିବାକୁ ପଡ଼ିବ। ଆରମ୍ଭ କଲାପରେ ଯଦି ଆପଣମାନେ 40,000 ଟଙ୍କା ପାଇ ପ୍ରଥମ କିସ୍ତି 40,000 ଟଙ୍କା ପାଇ ରହିଯାଉଛନ୍ତି, ଘର କରୁନାହାନ୍ତି ବର୍ଷେ ଯାକେ, ତାହେଲେ ଆପଣଙ୍କର ୱାର୍ଡ଼ କୋଡ଼ କଟିଯାଇପାରେ ଏବଂ ଆପଣଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ, ଏମିତି ସୂଚନା ମଧ୍ୟ ଅଛି। ତେଣୁ ଆପଣମାନେ ଯଦି ଆପଣମାନେ ଘର ଯେତେ ଜଲ୍ଦି କମ୍ପ୍ଲିଟ୍ କରୁଛନ୍ତି, 4 ମାସରେ ଯଦି ଆପଣମାନେ ଘର କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ ବୋନସ୍ ମଧ୍ୟ ସରକାରଙ୍କ ତରଫରୁ ଅଛି। ଆଉ ଆପଣମାନେ ଯେଉଁ ଯେତେବେଳେ ଛାତ ଲେବୁଲ୍ରେ ଏବଂ ସେକେଣ୍ଡ ଆପଣ ଯେତେବେଳେ ଘର କରିଦେଉଛନ୍ତି, ପ୍ରଥମ କିସ୍ତି ପାଇ ଛାତ ଲେବୁଲ୍ କରୁଛନ୍ତି, ତାପରେ ଆପଣଙ୍କୁ ମିଳିଯାଉଛି 65,000, ମାନେ ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିଯାଉଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଘର ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଆପଣଙ୍କର ଫାଇଦା। କିଛି ବି ପ୍ରୋବ୍ଲେମ୍ ହେବ ତ ଆପଣମାନେ ସରପଞ୍ଚ ଏବଂ GWଙ୍କୁ ଜଣାଇପାରିବେ, ସିଏ ଆପଣଙ୍କର ସୁବିଧା ପାଇଁ କିଛି ବି କରିବେ। ଯଦି ଆପଣଙ୍କର ପଇସା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି ତ ସରପଞ୍ଚ ଏବଂ GW ସାଙ୍ଗରେ ଆଲୋଚନା କଲେ ସେମାନେ ମଧ୍ୟ କିଛି ସାହାଯ୍ୟ କରିବେ। ଆପଣମାନେ କିଛି କୁଆଡ଼େ ନଯାଇ ଯଦି ସିଧା ବ୍ଲକକୁ ଯାଇ କିଛି ପ୍ରୋବ୍ଲେମ୍ ହେଇଛି ତ ବ୍ଲକରେ ଯାଇକି ମଧ୍ୟ ସମାଧାନ କରିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସବସ୍କ୍ରାଇବ୍ ଯଦି ଯାଇ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସରକାରଙ୍କର ଯେକୌଣସି ଅପଡ଼େଟ୍ ଆସିବ ଆପଣମାନେ ମୋ ଚ୍ୟାନେଲ୍ ଦ୍ୱାରା ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ